କ୍ଷେତ୍ରରେ ଆଦାନୀ ପୋର୍ଟର ନୂଆ ରେକର୍ଡ। 2022-23 ଆର୍ଥିକ ବର୍ଷର ଶେଷରେ 349 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ସହ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ ବର୍ଷକୁ ବର୍ଷ 9% ହାରରେ ବଢ଼ି ଚାଲିଛି, ଯାହାକି କୌଣସି ପୋର୍ଟର କାର୍ଗୋ ପରିବହନରେ ସର୍ବାଧିକ। ମୁନ୍ଦ୍ରା ଦେଶର ସବୁଠୁ ବଡ଼ ସାମୁଦ୍ରିକ ବନ୍ଦର ଭାବେ ଏହି ବର୍ଷ ମୋଟ 155 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିପାରିଛି। ଦେଶକୁ 5 ଟ୍ରିଲିୟନ ଅର୍ଥନୀତି କରିବା ପାଇଁ ଅତ୍ୟାଧୁନିକ ପୋର୍ଟ ଏବଂ ପରିବହନ ଭିତ୍ତିଭୂମି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ହେଉଛି ଦେଶର ସର୍ବବୃହତ ସମନ୍ୱିତ ପରିବହନ ସଂସ୍ଥା, ଯାହାକି ଆଦାନୀ ଗ୍ରୁପ୍ର ଏକ ଅଂଶୀଦାର କମ୍ପାନୀ ଅଟେ, ଯାହା ବର୍ଷକୁ ବର୍ଷ 9.5% ହାରରେ ବଢ଼ି ଚାଲିଛି। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍ର CEO ତଥା ସର୍ବକାଳୀ ନିର୍ଦ୍ଦେଶକ କରନ ଆଦାନୀ କହିଛନ୍ତି, ଏହା ଦର୍ଶାଉଛି ଗ୍ରାହକ ସନ୍ତୁଷ୍ଟି ପାଇଁ ଦକ୍ଷତା ବୃଦ୍ଧି ଏବଂ ଜ୍ଞାନକୌଶଳର ସମ୍ମେଳନ ନେଇ ଆମେ ଦେଇଥିବା ପ୍ରତିବଦ୍ଧତାକୁ, ଯାହା ଭିତରେ କେବଳ ମୁନ୍ଦ୍ରା ପୋର୍ଟର 6.6 MTU ରହିଛି। ସେହିପରି ଏହି ବର୍ଷକରେ ହିଁ କଣ୍ଟେନର ରେକ୍ ହ୍ୟାଣ୍ଡେଲ୍ କରିବାରେ ନୂଆ ରେକର୍ଡ କରିଛି ଆଦାନୀ ପୋର୍ଟ, ଏହା 5 ଲକ୍ଷ TEU ରହିଛି। ଅଧିକ ସଂଖ୍ୟାରେ କାର୍ଗୋ ପରିବହନ ପରିମାଣ 14 ମିଲିୟନ ମେଟ୍ରିକ୍ ଟନ୍ ଅତିକ୍ରମ କରିଛି। ଆଦାନୀ ପୋର୍ଟ ଡକ୍ରେ ଏହି ବର୍ଷ 6,573 ଜାହାଜ ଲାଗିଥିବା ବେଳେ 40,482 ରେକ୍ ସେବା ଦିଆଯାଇଛି ଏବଂ 48,99,941 ଟ୍ରକ୍, ଟ୍ରେଲର ଏବଂ ଟ୍ୟାଙ୍କର ହ୍ୟାଣ୍ଡ କରିଛି ପୋର୍ଟ। ଆଦାନୀ ପୋର୍ଟ ଏହାର ବିଭିନ୍ନ ବ୍ୟବସାୟିକ ୟୁନିଟ୍ର 3,068 ଗ୍ରାହକଙ୍କୁ ସେବା ଯୋଗାଇ ପାରିଛି। କାର୍ଗୋ ପରିବହନ ବଢ଼ିବା ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ସୂଚାଉଛି, କାରଣ ଦେଶରେ ବ୍ୟବସାୟର 95% ସାମୁଦ୍ରିକ ପରିବହନ ଯୋଗେ ହୋଇଥାଏ। ତେଣୁ ଉପକୂଳରେ ଏଭଳି ବିଶ୍ୱସ୍ତରୀୟ ବନ୍ଦର ଦେଶ ପାଇଁ ଅପରିହାର୍ଯ୍ୟ। ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର ପୋର୍ଟଗୁଡ଼ିକ ଅଧିକ ଗଭୀର ଥିବାରୁ ବଡ଼ ଜାହାଜ ଲାଗିପାରୁଛି, ଫଳରେ ଗ୍ରାହକଙ୍କ ସାମଗ୍ରୀ ପରିବହନ ଖର୍ଚ୍ଚ କମିଯାଉଛି। ଏ ଦେଶରୁ ସାମଗ୍ରୀ ରପ୍ତାନୀ ସହଜ କରୁଥିବା ବେଳେ ଅର୍ଥନୀତିକୁ ଗତି ଦେଉଛି। ମୁନ୍ଦ୍ରା ପୋର୍ଟରେ MSC ୱାଶିଂଟନ୍ ଭଳି ବଡ଼ ଜାହାଜ ଲାଗିପାରିଛି। ଏହାସହ MSC ଫାତ୍ମା ଭଳି ବଡ଼ ଜାହାଜ ଲାଗିପାରିଛି, ଯାହାର ଲମ୍ବ 366 ମିଟର। ସେହିପରି ପ୍ରଥମ LNG ଫୁଏଲ୍ ପରିବହନ କରୁଥିବା ଜାହାଜ ଆଫ୍ରାମାକ୍ସ କ୍ରୁଡ୍ ଅଏଲ୍ ଟ୍ୟାଙ୍କର ଡକ୍ରେ ଲାଗିପାରିଛି। ଦେଶର ସାମୁଦ୍ରିକ ପରିବହନ କ୍ଷେତ୍ରରେ କେପ୍ ସାଇଜ୍ ଜାହାଜ ଲାଗିବାରେ କ୍ରିଷ୍ଣାପଟନମ୍ ପୋର୍ଟ ରେକର୍ଡ କରିଛି। MBNS ହାଇରୋନ୍ ନାମକ ଜାହାଜ 1,48,100 ମେଟ୍ରିକ୍ ଟନ୍ ଲୌହ ଖଣିଜ ବୋଝେଇ କରି ବନ୍ଦର ଛାଡ଼ିଥିଲା। ଅନ୍ୟ ପୋର୍ଟଗୁଡ଼ିକରେ ମଧ୍ୟ ଟ୍ରାଫିକ୍ ଭିଡ଼ ରହୁଛି। ହାଜିରା ପୋର୍ଟରୁ ସର୍ବାଧିକ 1.15 ମିଲିୟନ ମେଟ୍ରିକ୍ ଟନ୍ ଚିନି ପରିବହନ ହୋଇଥିବା ବେଳେ କ୍ରିଷ୍ଣାପଟନମ୍ ପୋର୍ଟରୁ ଜିପ୍ସମ୍, ଗଙ୍ଗଭରମ୍ ପୋର୍ଟରୁ ଆଲୁମିନିୟମ୍, ଧାମରା ପୋର୍ଟରୁ ସର୍ବାଧିକ ଲୌହ ଖଣିଜ ପରିବହନ ହେଉଛି। ମୁନ୍ଦ୍ରା ପୋର୍ଟରେ ଶୀଘ୍ର ଜାହାଜ ବର୍ଥ ହୋଇପାରିବା ସହ ଅନ୍ୟ ତୁଳନାରେ ଖୁବ୍ କମ୍ ସମୟ ମଧ୍ୟରେ ଛାଡ଼ିପାରୁଛି। ମୁନ୍ଦ୍ରାରେ ଏହି ଆର୍ଥିକ ବର୍ଷରେ ସର୍ବାଧିକ 2.09 ଲକ୍ଷର କାର୍ ରପ୍ତାନୀ ହୋଇପାରିଛି। ଏହା ମାରୁତି ସୁଜୁକି ଲିମିଟେଡ୍ ଭଳି ଗ୍ରାହକଙ୍କ ପାଇଁ ହୋଇପାରିଥିବା କମ୍ପାନୀ କହିଛି। ଏ ବର୍ଷ କ୍ରିଷ୍ଣାପଟନମ୍ ପୋର୍ଟ ସୋୟାବିନ୍, ଖାଇବା ତେଲ ଏବଂ ଚିନି ତା'ର କାର୍ଗୋ ପୋର୍ଟଫୋଲିଓରେ ଯୋଡ଼ିଥିବା ବେଳେ ଦିଘି ପୋର୍ଟରୁ ଚିନି ପରିବହନ ହେଉଛି। ପ୍ରଥମ ଥର ପାଇଁ ଧାମରାରୁ ଚାଉଳ ନେଇ ଏକ ଜାହାଜ ବାଂଲାଦେଶ ଯାଇଛି। ସାମୁଦ୍ରିକ ପରିବହନ ବଢ଼ିବା ଅର୍ଥ ଦେଶର ଅର୍ଥନୀତିରେ ଅଭିବୃଦ୍ଧି, ଯାହା ଦେଶକୁ $5 ଟ୍ରିଲିୟନ୍ ଅର୍ଥନୀତିରେ ପହଞ୍ଚାଇବାକୁ ବିଶେଷ ସହଯୋଗ କରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।